ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 24 ଜୁଲାଇ ବୁଧବାର 2024 ମସିହା ଶ୍ରାବଣ ମାସ କୃଷ୍ଣପକ୍ଷ କର୍କଟ 9 ଦିନ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ମୂଳା, ତେଣୁକରି ଆଜି ମୂଳାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ଦୂର ହେବ। ଆଜି ଅନ୍ୟକୁ କିଛି ଅର୍ଥ ଦେଇ ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭ ରହିଛି। ପାରିବାରିକ ଜୀବନ ସୁଖମୟ ହେବ। ଅଧିକ ଶୁଭତ୍ଵ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରକୁ ଗଲାବେଳେ ହନୁମାନଙ୍କ ସିନ୍ଦୁର ମଥାରେ ଓ ଗଳାରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ବୃଷ ରାଶି। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଆଜି ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ଦୂର ହେବ। ମାଆଙ୍କ ଠାରୁ କିଛି ଦ୍ରବ୍ୟ ପ୍ରାପ୍ତି କରିବେ। ନୂତନ ବନ୍ଧୁଙ୍କର ଦର୍ଶନ ଯୋଗ ରହିଛି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଅଟେ। ଅଧିକ ଶୁଭତ୍ଵ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରକୁ ଗଲାବେଳେ ତୁଳସୀ ବୃକ୍ଷ ମୂଳରେ ଜଳ ଦେଇ ଯାତ୍ରା ଆରମ୍ଭ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ପଡ଼ୋଶୀମାନଙ୍କ ଠାରୁ ସାହାଯ୍ୟ ପ୍ରାପ୍ତ କରିବେ। ପରିବାରରେ ଥିବା ବାଧାବିଘ୍ନ ଦୂର ହେବ। ଦେହ ମନ ସୁସ୍ଥ ରହିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଅଧିକ ଶୁଭତ୍ଵ ପ୍ରାପ୍ତି ପାଇଁ ଆପଣ ଗୋମାତାଙ୍କ ସେବା କରନ୍ତୁ ଓ ଗାଈକୁ ଘାସ ଖାଇବାକୁ ଦେଇ ଯାତ୍ରା ଆରମ୍ଭ କରନ୍ତୁ। କର୍କଟ ରାଶି। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଜଗି ରଖି ଚଳନ୍ତୁ। ପିଲାମାନଙ୍କୁ ନେଇ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ। ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ଦେଖାଦେଇପାରେ। ଅଧିକ ଶୁଭତ୍ଵ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରକୁ ଗଲାବେଳେ ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ। ସିଂହ ରାଶି। ସିଂହ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଆଜି କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ହୋଇପାରନ୍ତି। ଆଜି ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିପାରନ୍ତି। ପରିବାରରେ ଥିବା ବାଧାବିଘ୍ନ ଦୂର ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ। ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିଛି। ଅଧିକ ଶୁଭତ୍ଵ ପ୍ରାପ୍ତି ପାଇଁ ଆପଣ ତମ୍ବା ଢାଳରେ ଗୁଡ଼ ଓ ଜଳ ମିଶ୍ରିତ କରି ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ହୋଇପାରନ୍ତି। ପରିବାରରେ ଥିବା ବାଧାବିଘ୍ନ ଦୂର ହେବ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ରହିବ। ଅଧିକ ଶୁଭତ୍ଵ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରକୁ ଗଲାବେଳେ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ତୁଳା ରାଶି। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଆଜି ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ଦୂର ହେବ। ବନ୍ଧୁମାନଙ୍କ ସହିତ ସାକ୍ଷାତ ହୋଇପାରେ। ମିତ୍ରଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଅଧିକ ଶୁଭତ୍ଵ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରକୁ ଗଲାବେଳେ ଛୋଟ ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ଖାଇବାକୁ ଦେଇ ଯାତ୍ରା ଆରମ୍ଭ କରନ୍ତୁ। ବିଛା ରାଶି। ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଶରୀରରେ ଥଣ୍ଡାଜନିତ ସମସ୍ୟା, ପେଟଜନିତ ସମସ୍ୟା ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସା ଲାଭ କରିବେ। କର୍ମକ୍ଷେତ୍ର ଶୁଭ ରହିଛି। ଗୃହିଣୀମାନେ ପ୍ରଶଂସିତ ହେବେ। ଅଧିକ ଶୁଭତ୍ଵ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରକୁ ଗଲାବେଳେ 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରନ୍ତୁ। ଧନୁ ରାଶି। ଧନୁ ରାଶିଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ସୂତ୍ରରୁ ଆୟ ଲାଭ କରିବେ। ଯାନବାହନରେ ବାଧାବିଘ୍ନ ଥିବାରୁ ଜଗି ରଖି ଗାଡ଼ି ଚଳାନ୍ତୁ। ଦାମ୍ପତ୍ୟ ଜୀବନ ଓ ପାରିବାରିକ ଜୀବନ ସୁଖମୟ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଲାଭବାନ ହେବେ। ଅଧିକ ଶୁଭତ୍ଵ ପ୍ରାପ୍ତି ପାଇଁ ଘରୁ ବାହାରକୁ ଗଲାବେଳେ ଚନ୍ଦନରେ କେଶର ମିଶାଇ ମସ୍ତକରେ ଧାରଣ କରି ଯାତ୍ରା ଆରମ୍ଭ କରନ୍ତୁ। ମକର ରାଶି। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିଛି। ପନିପରିବା ବ୍ୟବସାୟ ବା ରାଇସ୍ ମିଲ୍ ଆଦି ବ୍ୟବସାୟ କରୁଥିଲେ ଶୁଭଫଳ ପ୍ରାପ୍ତି ହେବେ। ଅଧିକ ଶୁଭତ୍ଵ ପ୍ରାପ୍ତି ପାଇଁ ଘରୁ ବାହାରକୁ ଗଲାବେଳେ କାହାକୁ କିଛି ରୁଟି ଖାଇବାକୁ ଦେଇ ଯାତ୍ରା ଆରମ୍ଭ କରନ୍ତୁ। କୁମ୍ଭ ରାଶି।
କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟକୁ ଆଜି ସମାପ୍ତ କରିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁ ଦର୍ଶନର ଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରକୁ ଗଲାବେଳେ ନିଜ ଶରୀରରେ ଅତର ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶରୀରରେ ଥଣ୍ଡା ଦୋଷ, କଫ ଦୋଷ, ପେଟ ଜନିତ ସମସ୍ୟା ଓ ତଳିପାଦରେ ଯନ୍ତ୍ରଣା ଦେଖାଦେଇପାରେ। କର୍ମଜୀବନ ମଧ୍ୟମ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭଦାୟକ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରକୁ ଗଲାବେଳେ ଶିବଲିଙ୍ଗରେ 7 ଗୋଟି ବେଲପତ୍ର ଚଢ଼ାଇ ଯାତ୍ରା ଆରମ୍ଭ କରନ୍ତୁ।